बोलकर बेणु गोविंद सुंदर बालके मोर बोलकर बेणु गोविंद सुंदर जगन्नाथ से लिखिदे गोटे धाड़ी। अच्छा बालके मोर बोलकर पिला माने जदि केवल भागवत पढ़िए ताला बुढ़ा माने कुआडे जिवे नहीं आमे जानचु बुढ़ा हवा सब काम सरी गला पर भागवत दी घर पढ़िया सेतल तो आखि की देखा जाउ नथो देखा जाउ थो दुनिया तो भूल कर सकता गला मात्र टाइट पर केते कथा आसी देख रे ता डालमा हाथ अछि तो आज माडी चलिए कि केते कथा कहबे देखि अपन दु भल कामटा करिवे आपन सेते बेले समर्थन आसु आसी नहीं তাহলে কথাটার অর্থ কোন সত্যি কোন ছোট পিলামানে ভাগবত পড়িবে তাহলে স্কুলକୁ ଯିବେ କିଏ কলেজ ଯିବେ କି কথাটার অর্থ তানু বাস্তବରେ ସେ কথাটার অর্থ যদি ଆମେ ଦେଖିବା ଆପଣ ଦେଖିବେ ଯେତେବେଳେ ଦୁଇଟି ଛୁଆ ଖେଳୁଥିବେ ବୁଲୁଥିବେ ହଠାତ୍ କଣ ତାଙ୍କ ଭିତରେ ଲଢେଇ ଆରମ୍ଭ ହେଇଯାଏ ସେ ଗড়ାଗড়ି ହେଇଯିବେ ଯେତେବେଳେ ବାଡି ବି ଟାକୁରେ ସେ ତାକୁ ମାରିବ ହଠାତ୍ ଦୁଇଟି ମା ପ୍ରବେଶ କର ତା ମା ପହଞ୍ଚିବ ଆ ମା ପହଞ୍ଚ ସିଏ କହିବେ ତୁ କାଇଁ ମୋ ପୁଅକୁ ମାଇଲୁ ସେ କହିବ ତୋ ପୁଅ କାଇଁ ମତେ ମାଇଲା ଚାଲିବ ତାଙ୍କ ଭିତରେ ଝଗଡା ସେ ତା ମା ପହଞ୍ଚିବ ଦି ମାଙ୍କ ଭିତରେ ଝଗଡା ହବ ତୋ ପୁଅ କାଇଁ ମୋ ପୁଅକୁ ମାଇଲା ତୋ ପୁଅ କାଇଁ ମୋ ପୁଅକୁ ମାଇଲା शेषକୁ ଯେତେବେଳେ ଦେଖିଲା କଳିଟା ବଢିଲା शेषକୁ ନିଜ ନିଜ ପୁଅକୁ ଉଠାଇ ନା ଚଟକଣା ପକେଇ ଘରକୁ ନିଅନ୍ତି ତା କୁହନ୍ତି ଆଉ ତା ସାଙ୍ଗେ ମିଶିବୁ ଦେଖ ଆଉ ଯୋଉଦିନ କୋଉଦିନ ଯାଇଥିବୁ ସେଦିନ ଦେଖିବୁ ମତେ ପିଲା ଦିଟି ଆଉ ଯିବିନି କହିଦେବି ଠିକ ରାତି ପାଇବ ସେ ଦିଟି ଛୁଆ ଖେଳୁଥିବେ ଏକାଠି ହେଲେ ସେଇ ଦିଟି ଛୁଆଙ୍କ ସକାଶେ ଯୋଉ ଦିଟି ମା ଝଗଡା କରିଥିଲେ 6 ମାସ ଯାଇ ସେ କଥାବାର୍ତ୍ତା ହଅନ୍ତି ଆପଣ ଚିନ୍ତା କରନ୍ତୁ ଆମେ ସେ ଦିଟି ପିଲାଙ୍କ ଭଳିଆ ହବା ନା ପ୍ରକୃତରେ ସେ ଦି ମାଟି ଭଳି ହବା ଯଦି ପ୍ରକୃତରେ ମା ସେ ପିଲା ଭଳି ମା ହେଇପାରିବା ଆମ ହୃଦୟକୁ ଯଦି ସେତିକି ଯଦି ନିର୍ମଳ କରିପାରିବା ଆପଣ ଦେଖିବେ ସେଦିନ ଯୋଉ ଧ୍ରୁବ ପ୍ରହ୍ଲାଦ ଆଜି ଏତେ ବଡ ଭକ୍ତମାନେ ସବୁ ବାହାରିଲେ ହିରଣ୍ୟକଶିପୁ ଠାରୁ ଏତେ ବଡ ପୁତ୍ର ବାହାରିଲା ଯେ ପ୍ରହ୍ଲାଦ ଯେ ବିଷ୍ଣୁଙ୍କର ସାକ୍ଷାତ ଦର୍ଶନ କରି ବାପାକୁ ମଧ୍ୟ ମୁକ୍ତି ପ୍ରଦାନ କଲା ତା ବାପାକୁ ସେ ମୁକ୍ତି ପ୍ରଦାନ କରିତେ ଆପଣ ଜାଣିଛନ୍ତି ସେ କାହା ଧାନ ସେଠି ହଉଛି କୟାଧୁ ଗୋଟେ ମାର ଆଶୀର୍ବାଦ ହିରଣ୍ୟକଶିପୁ ଯେତେବେଳେ ଭଗବାନଙ୍କର ଶତ୍ରୁ ଥିଲା ପଚାରିଥିଲା କୟାଧୁ ମୁଁ କଣ ଅପରାଧ କରିଛି ମୋ ସ୍ୱାମୀ ଆପଣଙ୍କ ବିରୁଦ୍ଧ କରିପାରେ ଆପଣ କଣ କହିପାରେ ଏ ସକଳ ଜନ୍ମଦାତାଙ୍କର ସମସ୍ତ କଥା ତ ଆପଣ କଣ ଜାଣିନାହାନ୍ତି ନା ହେ କୟାଧୁ ମୁଁ କଣ କରିପାରିବି ନା ଯାହା କରନ୍ତୁ ନା କାହିଁକି ନା ଠିକ ଅଛି କହନ୍ତୁ ତତେ ଏ ଗୋଟିଏ ପାଠ ବତଉଛି ଏତିକି କଥା କରିପାରିଲେ ତୁ ଗୋଟେ ସୁପୁତ୍ର ଜନ୍ମ ଲାଭ କରିବୁ ଆଉ ସିଏ ଆମେ ପ୍ରାପ୍ତି ହବ ଯାହା ତାହା ହେଇଛି ଯୋଉଠି ପ୍ରହ୍ଲାଦ ଜନ୍ମ ହେଇଛି ପ୍ରହ୍ଲାଦ ବଡ ହେଲା ପରେ ଯେତେବେଳେ ହିରଣ୍ୟକଶିପୁ ମରୁଛି ସେଠି ପ୍ରହ୍ଲାଦ ପଚାରିଛନ୍ତି ବିଷ୍ଣୁ ହେ ପ୍ରହ୍ଲାଦ କଣ ମାଗିବୁ ମାଗ ନା କଣ ମାଗିବି ମୋ ବାପାଙ୍କୁ ଆପଣ ଯୋଉଭଳି ଭାବରେ ମାରିଲେ ମୁଁ ତାଙ୍କ ପୁଅ ମୋ ବାପା ଯାହା ହନ୍ତୁ ନା କାହିଁକି ସେ ମୋର ବାପା ନା ମୋ ବାପାଙ୍କର ମୁକ୍ତି ହଉଛି ମୋର ପ୍ରଥମ ଅଧିକାର ଯଦି ମତେ ସେଇକୁ ଟିକେ ଫେରେଇ ଦେବେ ମୋର କଥା ସରିଗଲା ନା ତାର କଣ କରିବି କହ ନା ପ୍ରଭୁ ଆପଣ ମାରିଛନ୍ତି ମୁଁ କଥା ବି କହିନି ଆପଣ ମାରିନାହାନ୍ତି ମାରିଛନ୍ତି ଭୁଲ କରିଛନ୍ତି ଆପଣ ଦାରି ଦେଇଛନ୍ତି ତାକୁ ସବୁଦିନ ପାଇଁ ରାକ୍ଷସ ଜନ୍ମରୁ ଆପଣ ମୁକ୍ତି କରୁଛନ୍ତି ଏ କଥା ବି ମୁଁ ଜାଣିଛି ତଥାପି ଗୋଟିଏ କଥା କହି ପ୍ରଭୁ ଯଦି ମୋ ବାପାକୁ ଯେହେତୁ ମୁଁ ଭଲ ପାଏ ମୋର ତ କିଛି ମୋହ ରହିବ ନା ଗୋଟିଏ କଥା ପ୍ରଭୁ କରିପାରିବେ ନା କଣ ଆପଣ ଯୋଉ ଅବତାର ନେଇଛନ୍ତି ଋଷିଙ୍କ ଅବତାର ନେଇଛନ୍ତି ସେ ଅବତାରରେ ମୋ ବାପାଙ୍କୁ ମାରିଛନ୍ତି ଯେମିତି ଭାବେ ବାପା ମାଗିଥିଲେ ଦିନରେ ମରିବିନି ରାତିରେ ମରିବିନି ଅନ୍ଧାରରେ ମରିବିନି ଆଲୁଅରେ ମରିବିନି ଅସ୍ତ୍ରରେ ମରିବିନି ଶସ୍ତ୍ରରେ ମରିବିନି କେତୁ ମରିବେ ଆପଣ କୋଉଠି ମାଇଲେ ନିଜ ଜଙ୍ଘ ଉପରେ ତାର ନଖରେ ଆପଣ ବିଧାନ କରି ଚିରିଦେଲେ ପ୍ରଭୁ ସଦାସର୍ବଦା ଆପଣଙ୍କ ପାଖରେ ହିଁ ମୋ ବାପାଙ୍କର ଚିତ୍ର ସବୁବେଳ ପାଇଁ ଯୁଗ ଯୁଗ ଥିବ ଯୋଉ ପୁସ୍ତକରେ ଆପଣଙ୍କ ଚିତ୍ର ବାହାରିବ ସେଥିରେ ମୋ ବାପାଙ୍କର ଫଟୋ ରହିବ ଆପଣ ଦେଖିବେ ଯୋଉଠି ଅଛନ୍ତି ନୃସିଂହ ସେଇଠି ଅଛନ୍ତି ନୃସିଂହ ସେଇଠି ଅଛନ୍ତି ହିରଣ୍ୟକଶିପୁ କେହି ଏକୁଟିଆ ଛାଡି ନାହାନ୍ତି ଏମିତି ଭକ୍ତ ଭଗବାନ ଯେମିତି ଆଜି ସୁଭଦ୍ରା ସଂଗଠନରେ ଆଜି ସୁଭଦ୍ରା ସଂଗଠନ ଏଥିରେ ସମସ୍ତ ପ୍ରକାର ଯୋଗ ଦେଇଥିବା ଆମର ସୁଭଦ୍ରା ମା ସମସ୍ତେ ଯିଏ ଅଛନ୍ତି ଏଥିରେ ଯେତେ ଜଣ ଯୋଗ ଦେଇଛନ୍ତି ଆପଣଙ୍କର ସବୁବେଳେ ସେ ଅକ୍ଷୟ କୀର୍ତ୍ତି ବଜାୟ ରହୁ ଆପଣ ଆଗେଇବାର ସେ ମାର୍ଗଟାକୁ ସବୁବେଳେ ବଜାୟ ରଖନ୍ତୁ ଆପଣ ଦେଖିବେ ଏ ସାରା ସଂସାର ଦିନେ ନା ଦିନେ ଆପଣ ପାଖକୁ ପଳେଇ ଆସିବ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହି ତଳେ ନାଇଁ।